ବରଗଡ଼କୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ବିଜେପି ସରକାର। ଜୁହାର, ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ବିକଶିତ ଗାଁ, ବିକଶିତ ଓଡ଼ିଶାକୁ ସଫଳ କରିବା ପାଇଁ ଆଜି ବରଗଡ଼ ଗସ୍ତରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ। ଏହି ଅବସରରେ ପ୍ରଥମେ ମନ୍ତ୍ରୀ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀଙ୍କ ସହ ରିଭ୍ୟୁ ମିଟିଂ କରିଥିଲେ। ବରଗଡ଼ ତୁରୁଙ୍ଗା ଗସ୍ତ କରି ନିର୍ମାଣ ହେଉଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ପରଖିଥିଲେ। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଅନେକ ପ୍ରକଳ୍ପର ଶୁଭ ଲୋକାର୍ପଣ କରିଥିଲେ। ବରଗଡ଼ ଯଦୁମଣି ଅଡିଟୋରିୟମରେ ଆୟୋଜିତ ସଭାରେ ଯୋଗ ଦେଇ 50 କୋଟି 25 ଲକ୍ଷ ଟଙ୍କାର ଭେଟି ଦେଇଛନ୍ତି ରବିନାରାୟଣ ନାୟକ। ମନ୍ତ୍ରୀଙ୍କ ସହ ବରଗଡ଼, ବିଜେପୁର, ଭଟଲି ଓ ଅତାବିରା ବିଧାୟକ, ବରଗଡ଼ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ସେହିପରି ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟଦେଶ, ସ୍ୱଚ୍ଛ ଭାରତ ମିଶନର ସଫଳତା ହେତୁ ସମ୍ମାନିତ କରିବା ପରି ବିଭିନ୍ନ ସରକାରୀ ଯୋଜନାର ସଫଳତା ପାଇଁ ମଧ୍ୟ କିଛି ବ୍ୟକ୍ତିଙ୍କୁ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ସମ୍ମାନିତ କରିଥିଲେ। ସେ ଲୋକଙ୍କର ସରକାର, ଲୋକଙ୍କ ହିସାବରେ କାମ କରୁଛନ୍ତି। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡି। ଏଇ ଜିଲ୍ଲାର ବି କିଛି ଅଞ୍ଚଳର ବିକାଶର ଆବଶ୍ୟକତା ଅଛି। ବିକାଶ ଦୃଷ୍ଟିରୁ ଆଜି ଆମେ 50,000 ଜନସଂଖ୍ୟା ରହୁଥିବା ଅଞ୍ଚଳକୁ ଯୋଡ଼ିବାର ଏକ ବ୍ରିଜ୍ ଜିରା ନଦୀରେ ଆମେ ଦେଖିବାର ସୌଭାଗ୍ୟ ପାଇଲୁ। ଆମେ 50 କୋଟି ପାଖାପାଖିରୁ ଅଧିକ ଅର୍ଥ ମୋ ବିଭାଗର ଆଜି ଶୁଭ ଦିଆଗଲା। ଏହା ଗାଁର ବିଭିନ୍ନ କ୍ଷେତ୍ରରେ ରାସ୍ତା, ପାନୀୟ ଜଳ, ଆପଣଙ୍କର ସ୍କୁଲ ଘର, ବିଭିନ୍ନ ଅନୁଷ୍ଠାନର ଉନ୍ନତି, ବିଭିନ୍ନ ଏସେଟ୍ ତିଆରି କରିବାର ବିନିଯୋଗ ହେବ। ଏବଂ ଯେଉଁ ରିଭ୍ୟୁ ହେଇଥିଲା, ଏ ରିଭ୍ୟୁରେ ବି ଆଜି ଗୋଟେ ଅନେକ ଗୁଡ଼ିଏ ବିଷୟ ଦେଖିବା ପାଇଁ ମିଳିଲା। ଆମେ ଆଜିକାର ସରକାର ରାଜ୍ୟରେ ଦାଦନ ମୁକ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ଆମ ବରଗଡ଼ ଜିଲ୍ଲାର ଚାରୋଟି ବ୍ଲକ ମାଇଗ୍ରେସନ୍ ପ୍ରୋନ୍ ଅଞ୍ଚଳ ଅଛି। ଏ ମାଇଗ୍ରେସନ୍ ପ୍ରୋନ୍ ଅଞ୍ଚଳକୁ ଆଗାମୀ ଦିନରେ କମ୍ କେମିତି କରିହେବ, ଶୂନ୍ୟ କେମିତି କରିହେବ, ଏ ବି ଗୋଟେ ବଡ଼ ଆଲୋଚ୍ୟ ବିଷୟ ଆଜିର ରିଭ୍ୟୁରେ ଥିଲା। କୁ ଯଦି ସବୁଦିନ ଏନ୍ତା ତାଜା ତାଜା ଖବର ପାଇବାର ଅଛେ, ତ ଆମର ଚ୍ୟାନେଲ୍ ନୂତନ ଓଡ଼ିଶାକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ ବେଲ୍ ଆଇକନ୍କେ ଟିପି ଦଉନ୍। ଜୁହାର।